ତ ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇକି ବାହାରି ପଡ଼ିଥିଲି ଫାଷ୍ଟ ମନ୍ଦିର। ତାପରେ ମନ୍ଦିରରୁ ଆସିଲା ପରେ ପଳେଇଥିଲି ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଭସେଇ ଦେଇ ତାପରେ ଆସିଲା ବେଳକୁ ନନା ବି ପଳେଇ ଆସିଥିଲେ। ତାପରେ ଆଳତି ବି ଷ୍ଟାର୍ଟ ହେଇଯାଇଥିଲା, ଆଳତି ଦେଖିଦେଲି। ତାପରେ କିଛି ସମୟ ପରେ ପୂର୍ଣ୍ଣ ଆଳତି ବି ହେଇଯାଇଥିଲା। ତାପରେ ମୋର ବହୁତ ସାରା ରଙ୍ଗୋଲି କରିବାର ଥିଲା, ସେଥିପାଇଁ ମୁଁ ପଳେଇଥିଲି। 3ଟାରୁ ରଙ୍ଗୋଲି ଷ୍ଟାର୍ଟ କରିଦେଇଥିଲି। ତାପରେ ଏଇଟା କମ୍ପ୍ଲିଟ୍ ହଉ ନିହାତି 6ଟା ବାଜିଗଲା। ତାପରେ ସେଠୁ ମୁଁ ପଳେଇଥିଲି ଆମର ଜାଗୁଳାଇ ମନ୍ଦିର ଆମ ଗାଁରେ। ସେଠୁ ମୁଁ ଦର୍ଶନ ସାରି ଦେଇକି ବର୍ଷାର ମୋର ପଳେଇ ଆସିଥିଲୁ ଘରକୁ। ତାପରେ ଏଠି ଭାଉଜମାନେ ବି ରଙ୍ଗୋଲି ପକାଇବା ଷ୍ଟାର୍ଟ କରିଦେଇଥିଲେ। ତାପରେ ଏମାନେ ରଙ୍ଗୋଲି ପକାଉଥିଲେ, ମୁଁ ଟିକେ ଦେଖିଦେଇ ପଳେଇଲି। ତାପରେ ଏ ମ୍ୟାଡ଼ାମ୍ ଖାଲି କ୍ରେଡ଼ିଟ୍ ନେବା ପାଇଁ ବସିଛନ୍ତି, କିଛି ବି କାମ କରିନାହାନ୍ତି। ତାପରେ ମୁଁ ପୁଣି ପଳେଇଥିଲି ବାଲିଙ୍ଗେଶ୍ୱର ମନ୍ଦିର। ଯେଉଁମାନେ ବି ମୋ ବ୍ଲଗ୍ ଦେଖନ୍ତି, ସେମାନେ ନିହାତି ଜାଣିଥିବେ, ପ୍ରାୟ ମୁଁ ଏଇ ମନ୍ଦିରକୁ ଆସେ। ତାପରେ ଏଠି ଆମର ଭୋଜି ବି ହେଉଥିଲା। ତାପରେ ସେଠି ଆମେ ଭୋଜି ତ ଖାଇଲୁନୁ, କାହିଁକିନା ଘରୁ ଖାଇକି ଯାଇଥିଲୁ। କିଛି ସମୟ ପରେ ସେଠି ବୁଲାବୁଲି କରିକି ବର୍ଷାର ମୋର ଘରକୁ ପଳେଇ ଆସିଲୁ। ପୁଣି ବାଟରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିକି 4ଟା ବେଳେ ପୁଣି ବାହାରି ପଡ଼ିଥିଲୁ ଆମେ ଭୋଜି ଖାଇବାକୁ ଯିବା ପାଇଁ। ଆମର ଏଠି ଦଇଖିଆ ପୀଠ ଅଛି, ସେଇଠିକି। ତାପରେ ସେଠୁ ଆମେ ଯାଇଥିଲୁ, ସେଠି ଅରୁଆ ଡାଲମା ଖାଇକି ଆମେ ପଳେଇ ଆସିଥିଲୁ। ଆଉ ମୁଁ ଏଇଟା ପିନ୍ଧିଥିଲି, ଏଇ ଶାଢ଼ୀଟା। ତାପରେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ଯିବେ। Bye bye.